କବାଟାକୁ ମେଲେଇ ଦେଇକି ବସୁଛୁ ନା, ମାରି ପାରୁନୁ ନା? ନା ଝିଅ, ହାବା ଯିବା ଆସିବା କହିବା ନାଗି ଚେତା ମୁଁ କୁଲା ଲାଗିଥିଲି। ତାଲିଆ ଅଟା ଦଳିବୁ, ମୁଁ ଅଣ୍ଡା ଆମଲେଟ୍ କରିବି, ଖାଇଦବା ଶୀଘ୍ର ରୁଟି ଆଉ ଅଣ୍ଡା ଆମଲେଟ। ହଉ ଠିକ ଅଛି, ଚାଲ ଚାଲ। ଦୋଳି ମିନା ହେନେ ଏଇଟାର ଦୋଳ। ହ୍ୟାଲୋ, ଏଇଟା କିସ କରୁଛୁ ବେ? ଜରିରୁ କାଳ ପାଣି ନେ ଢାଳିକି ତାକୁ ଦୋଳ। ଜଳିଲୁ କାଲ? ଆଚ୍ଛା ହଉ, ଜଳିଲୁ ମୋଲେ କାଲି ପକେଇନି ପାଣି ଢାଲି ପାଣିଟା। କି ଆଦର୍ଶ ଗୋପବନ୍ଧୁଙ୍କ ଜେଜି, ବେଶୀ ଡାଲି ହେଇଯିବ ଆଉ ବେଶୀ ଡାଲି ନା। ତାପରେ ଆହୁରି ସହଜ ଉପାୟ ଶିଖେଇ ଦଉଛି। ଛୋଟ କଥା ଅଛି କହୁ ଚିକ କିଛି ଶଳା ଦେଖି ଗୋଟେ କାମ ହବନି। ହଉ ତାହେଲେ।